এইଭଳି ପ୍ରଶ୍ନ ଆସିଥିଲେ ଏବିସି ତ୍ରିଭୁଜରେ ଯଦି 2a କୋଣ ଇକ୍ୱାଲ୍ ଟୁ 3b କୋଣ ଇକ୍ୱାଲ୍ ଟୁ 6c କୋଣ ହୁଏ ତେବେ କୋଣ ଦ୍ୱୟର ପରିମାଣ ସ୍ଥିର କର। ତେବେ ଏଇ ପ୍ରଶ୍ନକୁ 2a 3b 6 এইଭଳି ଦେଖି ବିଚଳିତ ହେବ ନାହିଁ। ତାର ଲସ୍ ଆଉ କେତେ ହେଉଛି 2 3 6ର 6 ତାହେଲେ 6c ମାନେ c କୋଣଟା ସାନ କୋଣ ତାହେଲେ ଦୁଇଟା a କୋଣ 6ଟା c କୋଣ ସହିତ ସମାନ। ତାହେଲେ ଗୋଟେ a କୋଣ କେତେଟା c କୋଣ ସହିତ ସମାନ 2 3 6 ତାହେଲେ 3c କୋଣ ସହିତ ସମାନ। ଲେଖିଦେବା a ପ୍ଲସ୍ b ପ୍ଲସ୍ c ସମାନ କେତେ 180 ଡିଗ୍ରୀ। ତାହେଲେ b କୋଣ 3ଟା b କୋଣ 6ଟା c କୋଣ ସହିତ ସମାନ। ତାହେଲେ ଗୋଟେ b କୋଣ କେତେଟା c କୋଣ ସହିତ ସମାନ 2ଟା c କୋଣ ସହିତ ସମାନ। ଏବଂ 6ଟା c କୋଣକୁ c କୋଣ ନିଅ। ତାହେଲେ ଏ କୋଣ କେମିତି ନେଲ ନା ଏଟାକୁ ଆମେ ଜାଣିଛନ୍ତି a କୋଣ ପ୍ଲସ୍ b କୋଣ ପ୍ଲସ୍ c କୋଣ ଗୋଟେ ତ୍ରିଭୁଜର 3 କୋଣ ପରିମାଣ ସମସ୍ତେ 180 ଡିଗ୍ରୀ। ତାହେଲେ ଏକୁ ଆମେ ସିରେ କନଭର୍ଟ କଲେ ବିକୁ ଆମେ ସିରେ କନଭର୍ଟ କଲେ ସି କି ସି କୋଣ ରଖିଲେ। ତାହେଲେ 3 ମିଶାଣ 2 ମିଶାଣ 1 ସମାନ କେତେଟା 6ଟା କୋଣକୁ କେତେଟା ହେଇଗଲା ରେ 180 ଡିଗ୍ରୀ ହେଇଗଲା। ତାହେଲେ 6 କୋଣ ସି କୋଣ ସମାନ କେତେ 180 ଡିଗ୍ରୀ। ଏ ଗୋଟେ ସି କୋଣ ପରିମାଣ କେତେ ହେବ 180 ଡିଗ୍ରୀ ବିଭକ୍ତ 6 ସମାନ କେତେ ହେଲା 30 ଡିଗ୍ରୀ। ତାହେଲେ ସି କୋଣଟା 30 ଡିଗ୍ରୀ ହେଇଗଲେ ଏ କୋଣଟା କେତେ ହେବ 3ଟା ସି କୋଣ ସହିତ ସମାନ। ଏ କୋଣଟା କେତେ ହେଇଯିବ ଏ କୋଣର 3 ଗୁଣନ 30 ସମାନ କେତେ ହେଇଗଲା 90 ଡିଗ୍ରୀ। ତେବେ ବି କୋଣ କେତେ ହେବ ବି କୋଣ କେତେ ହେବ ତମେ କମେଣ୍ଟ ବକ୍ସରେ ଜଣେଇଲ 2 ଗୁଣନ